ନାଇଁ ଦେଖନ୍ତୁ, ଜଣେ ମହିଳା ସାମ୍ବାଦିକ ପ୍ରତି ଯେଉଁ ବ୍ୟକ୍ତି ଏଇ ଆଚରଣ ପ୍ରଦର୍ଶନ କଲେ ସେ କିଏ? ସିଏ ସାଧାରଣ ଜୀବନ ଥିବା ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସିଏ ସୂଚନା ବିଭାଗର ମନ୍ତ୍ରୀ ଥିଲେ, ସିଏ ମନ୍ତ୍ରୀ ହିସାବରେ ସେ କ୍ୱାର୍ଟର ପାଇଥିଲେ, ବର୍ତ୍ତମାନ ସେ ବିଧାୟକ ନୁହନ୍ତି, କିନ୍ତୁ ସିଏ ଜାଣିଛନ୍ତି ସାମ୍ବାଦିକର ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, କ'ଣ ଅବଗତ ନାହାନ୍ତି ବୋଲି ତ କହିହେବନି। ଆମେ ଯେଉଁ ସାମ୍ବାଦିକ ସୁରକ୍ଷା କଥା କହୁଛୁ, ତାଙ୍କ ମନ୍ତ୍ରୀ କାଳରେ ମଧ୍ୟ ଏକଥା ଉଠିଛି, ସାମ୍ବାଦିକ ସୁରକ୍ଷା ଆଇନ ଆଉ ବହୁତ କଥା ଆଲୋଚନା ମଧ୍ୟ ହେଇଛି, କିନ୍ତୁ ସେ ବ୍ୟକ୍ତି ଏଭଳି ଭାବରେ ଆଚରଣ କରିଛନ୍ତି ଖାଲି ନିନ୍ଦନୀୟ ନୁହେଁ, ସିଏ ଏପର୍ଯ୍ୟନ୍ତ କ୍ଷମା ମଧ୍ୟ ମାଗୁନାହାନ୍ତି। ଆଚର କଥା ପୋଲିସ ତଦନ୍ତ ହେଉଛି, ମୁଁ ଜାଣି ପୋଲିସ ତଦନ୍ତ କରି କ'ଣ ପାଇବ, କିନ୍ତୁ ଯିଏ ସାଧାରଣ ଜୀବନରେ ଅଛନ୍ତି ଏବଂ ଏ ବିଭାଗର ମନ୍ତ୍ରୀ ଥିଲେ, ସିଏ ଏତେ ବଡ଼ ଗୋଟାଏ କାର୍ଯ୍ୟ ଯେଉଁ କାର୍ଯ୍ୟ କଲେ ଜଣେ ସାମ୍ବାଦିକ, ଯଦି ତାଙ୍କ ଉପରେ ପ୍ରକୃତରେ ତାକୁ ପୋଲିସ କୁକୁର କାମୁଡ଼ିଥାନ୍ତା ତା କ'ଣ ପରିସ୍ଥିତି ହୋଇଥାନ୍ତା? ତେଣୁ ସିଏ ଗୋଟେ ସାଧାରଣତଃ କ୍ଷମା ପ୍ରସ୍ଥାନ କରିବା ଉଚିତ, ପବ୍ଲିକ ଲାଇଫରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେ କ'ଣ କରିବେ ରାଜନୀତି କରିବେ କି ଦେଶର କଥା, କିନ୍ତୁ ଏଇଟା ପବ୍ଲିକ ଲାଇଫରେ ଯେଉଁମାନେ ଅଛନ୍ତି ପୁରା ଏତେ ବଡ଼ ଭୁଲକୁ ପାଇଁ କ୍ଷମା ମାଗିବା ସେମାନେ ଗୋଟେ ନୈତିକ ଦାୟିତ୍ୱ, ମୋରାଲ ରେସ୍ପନ୍ସିବିଲିଟି, କାହିଁ କରିବେନି? ତା ବାଦ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ, ମୁଁ ଭାବୁଛି ପୋଲିସ ଏଇ ଘଟଣାରେ ଯାହା ବି ତ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ମୁଁ କ'ଣ କୌଣସି ମୁଁ କ'ଣ ପୋଲିସ ଯେ ତଦନ୍ତ କରୁଛି, ମୁଁ କାହାକୁ ଜେଲ୍କୁ ପଠାଯିବ, କାହାକୁ ଜେଲ୍କୁ ନ ପଠାଯିବ, ଏଇଟା ତ ଦାୟିତ୍ୱ ଆମର ନୁହଁ ନା, ଏ ଦାୟିତ୍ୱ ହେଉଛି ପୋଲିସ କରୁଛି। ଏବଂ ସେମାନେ ଯେଉଁ ଯେଉଁ ସେକ୍ସନରେ ଦାୟର କରିଛନ୍ତି ସେଥିରେ ଯଦି ସେ ପାଆନ୍ତି ପ୍ରମାଣ ଯୋଗ୍ୟ ତଥ୍ୟ ପାଆନ୍ତି ତାହେଲେ ତାଙ୍କୁ କିଛି ଗିରଫ ହେବେ, ସେଟା କ୍ରିମିନାଲ ଅଫେନ୍ସ। କିନ୍ତୁ କଥା ହେଉଛି ପୋଲିସ ଯେହେତୁ ତଦନ୍ତ କରୁଛି, ସେ ଗିରଫ ନ ହେବେ କି ଆମକୁ ତଦନ୍ତକାରୀ ଅଫିସର ପରେ ଛାଡ଼ିବାକୁ ପଡ଼ିବ ନା? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।